सरला तमर आ खाइबनी किछि गाइस हम बाबांगर खाया सइला एथर खाइ गुतले मु एथर खाइबी भात याडे कहछि याडे मोबाइल रे कहछि आउंदी इला करे मोबाइल रे वीडियो करूछि तो कहछि ଆମର ଆଜି ସାଧା ଡାଲି ଆଉ କଲରା ଭଜା କଲରା ଆଳୁ ଭେଣ୍ଡି ଏମିତି ମିଶା ହେଇକି ଭଜା ହେଇଛି କଲରା ମିଶା ହେଇକି ତିନିଟା ଯାକ ଭଜା ହେଇଛି ମିଶା ହେଇକି ଆଉ ଶୁଖୁଆ ଭଜା ହେଇଛି। ଆଜି ତ ମଙ୍ଗଳବାର ମୁଁ ଆମିଷ ଖାଇବିନି ବାବା ବି ଆଜି ଆମିଷ ଖାଇଲେନି କହିଲେ ମୋତେ ଭଲ ଲାଗୁନି ଶୁଖୁଆ ଖାଇବିନି ତୁ ନେଇଯା ମୋତେ ଖାଲି କାକୁଡ଼ି ଡାଲି ଭଜା ଦେ ମୁଁ ଖାଇବି। ବାବା ଏଠି ଖାଇସାରିଲେଣି ଖାଉଛି ଦେଖନ୍ତୁ ଗୋଟିଏ ଜାଗାରେ ମୋତେ ଏମିତି ବାଧା ମାଜିବା ପାଇଁ ମୁଁ ଗୋଟିଏ ଜାଗାରେ ଆଣିକି ଖାଉଛି। ଆପଣମାନେ ଏତିକି ଖାଉଛନ୍ତି ଯଦି ଖାଉଛନ୍ତି କମେଣ୍ଟ କରି ଜଣାନ୍ତୁ ନିହାତି ଭାବରେ। ଏଠି ବାବା ଖାଇକି ମୁହଁ ଦଉଛନ୍ତି ମୁଁ ଏଠି ବସିକି ଖାଉଛି। ପ୍ଲିଜ୍ ମୋତେ କ୍ଷମା କରିଦେ ମୁଁ ଆଉ ଭିଡ଼ିଓ ବନେଇକି ଛାଡ଼ି ପାରୁନି ସେମିତି ଯେଉଁଥିରେ ମୁଁ ଭିଡ଼ିଓ ବନେଇକି ଛାଡ଼ୁଥିଲି ସେଟିଂ କରିକି ଛାଡ଼ୁଥିଲି ସେଇଟା କ'ଣ ହେଇଛି ମୁଁ ଜାଣିପାରିଲିନି କ'ଣ ବାଲାନ୍ସ କ'ଣ ପକାଇବା ପାଇଁ କହିଲେ ମୁଁ ସେଇଟା ଜାଣିବି ମୁଁ ସେଇଟା ସେ ଆପ୍ଟା ଡିଲିଟ୍ କରିଦେଇଛି ମୁଁ ଆଉ ଭିଡ଼ିଓ ସେଇଦିନଠୁ ପକାଇ ପାରୁନି। ଜାଗରରେ କେମିତି କ'ଣ ଶିବରାତ୍ରିରେ ହେଲା କ'ଣ ହେଲା ସବୁ ମୁଁ ସେଇଟା ପକାଇଥାନ୍ତି ମୁଁ ଆଉ ପକାଇ ପାରିଲିନି। ଏବେ ମୁଁ ଭାବିଛି ଏମିତି ସର୍ଟ ଭିଡ଼ିଓ କରିକି ଛାଡ଼ିବି ଆଉ ଥମ୍ବନେଲ୍ ହରିକା ସେମିତି କିଛି ପଡ଼ିବନି ଆଉ ସେଦିନଠୁ ମୋ ମନ ବହୁତ ଦୁଃଖ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ ମାନେ ଭଲ ଲାଗୁଥିଲା ଟିକେ ଶାନ୍ତି ଲାଗୁଥିଲା ପକାଉଥିଲି ଭିଡ଼ିଓଟା କି ଆଉ କ'ଣ କହିବି। ବାବା ଏବେ ଶୋଇବାକୁ ଗଲେ ଆଲୁଟା ମାନେ ଝରକା ପଟର ଆଉ କବାଟ ପଟର ବହୁତ ଲାଇଟ୍ ଆସିବା ତ ଦେଖାଯାଉନି କିଛି ସେମିତି ବାବା ଆମର ପଟି ପକେଇକି ଶୋଇବାକୁ ଗଲେ ଦେଖାଯାଉନି ସେମିତି କିଛି ପୁରା ବହୁତ ଜୋରେ ଆଲୁ ପଡ଼ୁଛି ଖରା ଏତେ ଜୋରେ ହେଲାଣି ବିଶ୍ୱାସ କରିବେନି ଏଇ ଦିନଠୁ ଏମିତି ଖରା ଆହୁରି ଖରା ଅଛି। ଆପଣମାନେ ସମସ୍ତେ ପାଣି ସଫିସିଏଣ୍ଟ ଖରାରେ ପିଇବେ ଖରା ହେଲେ ଆଉ ଚପଲ ଛତା ଆଉ ଗଗଲେସ୍ ଲଗେଇକି ସବୁଆଡ଼େ ଯିବେ ଯୁଆଡ଼େ ଯାଉଛନ୍ତି ସମସ୍ତଙ୍କୁ ମୁଁ କହୁଛି ଖରା ଦିନ ଆସିଲାଣି ସମସ୍ତେ ସତର୍କ ହେଇଯାଆନ୍ତୁ। ଆଉ ପଖାଳ ତ ନିହାତି ଭାବରେ ସମସ୍ତେ ଖାଇବେ ଆପଣମାନଙ୍କୁ ସମସ୍ତେ କହିଥିଲେ ମୋର ଅଛି ପଖାଳ ଫେଭରେଟ୍ ସମସ୍ତେ ପଖାଳ ଖାଇବେ ଆଉ ଯେଉଁମାନେ ଥଣ୍ଡା ଯାହାର ଶ୍ୱାସ ହରିକା ଅଛି ସେ କେବେ ବି ପଖାଳ ଖାଇବେନି ସେ ଯେମିତି ଗରମ ଭାତ ଖାଇବା କଥା ସେମିତି ଖାଇବେ ଆଉ ସମସ୍ତେ ପଖାଳ ଖାଇବେ ଖରାଦିନେ ପଖାଳ ଖାଇଲେ ଦେହ ଭଲ ରହିବ। ପଖାଳ ଖାଇଲେ ଭଲ ନୁହଁ ଖରାଦିନେ ପଖାଳ ଖାଇଲେ ଭଲ ନୁହଁ ପଖାଳ ଖାଇବା କଥା ନା ନୁହଁ ଭଲ ନୁହଁ ଭଲ